Hi friends, Jagannath. Welcome to my channel. तो आज हमें वैष्णो देवी टूर विषय कथा हवा हमें वैष्णो देवी टूर डा हरिद्वार रो करथलु हेमकुंड को हेमकुंड एक्सप्रेस रे जाइथलु हरिद्वार रो तो राति 8:00 टा बसीथलु सकाळ पहुचलु कटरा रे सेठी लॉज नेलु सकाळ लॉज नै कि सकाळ सकाळ घोडा रे 12 किलोमीटर वैष्णो देवी यात्रा करलु उपरु गलु तो फेरे ଉପରକୁ ଗଲୁ ସେଠି ମନ୍ଦିର ଭିତରେ ମୋବାଇଲ କ୍ୟାମେରା ଆଲାଉ ନଥିଲା ତେଣୁ ବାଟରେ ଯାହା ଯେମିତି ଥିଲା ସୁଟିଂ ଚାଲିଥିଲା ଆଉ ଫଟୋ ବି ସୁଟିଂ କରାହେଇଛି ଆଉ ମନ୍ଦିର ଭିତରେ ତ ମୋବାଇଲ କ୍ୟାମେରା ଆଲାଉ ନାହିଁ ଯେଉଁଟା ଯାହା ଯେମିତି ଅଛି ସୁଟିଂ କରାହେଇଛି ଆଉ ଥଣ୍ଡା ପରିବେଶ ଭଲ ଭଲ ପ୍ଲେସ୍ ଘୋଡ଼ାରେ 12 କିଲୋମିଟର ଉପରକୁ ଗଲୁ ଦୁଇଟା ବେଳକୁ ମନ୍ଦିର ବୈଷ୍ଣୋ ଦେବୀ ମନ୍ଦିରରେ ପହଞ୍ଚିଗଲୁ ଦର୍ଶନ ସାରି 3:30 ବେଳକୁ ପୁଣି ରିଟର୍ଣ୍ଣଟା କଲୁ ଚାଲି ଚାଲି ରିଟର୍ଣ୍ଣଟା କଲୁ ସନ୍ଧ୍ୟା 9:00-10:00 ବେଳକୁ ତଳକୁ ଫେରି ପୁଣି ଲଜ୍ ନେଲୁ ତାପରେ ତା ପରଦିନ ପୁଣି ଟ୍ରାଭେଲରୁ ଗୋଟେ ଇନୋଭା ନେଇକି ନିନୋଭା ନେଇକି କାଶ୍ମୀର ଶ୍ରୀନଗର ପାଇଁ ଟୁର୍ ଥିଲା ସେଇଟା ଆମର ନେକ୍ସଟ ଭିଡ଼ିଓରେ ଦେଖିବେ ତ ଠିକ୍ ଅଛି ଚାଲନ୍ତୁ ଆମେ ଆମର ଦେଖିବା ବୈଷ୍ଣୋ ଦେବୀ ଯାତ୍ରା ଦେଖିବା କ'ଣ କେମିତି ହେଇଛି ଦେଖିବେ ଆପଣ ଦେଖିବେ ଆଉ ପ୍ଲିଜ୍ ଦେଖିକି ସବସ୍କ୍ରାଇବ୍ ନିହାତି କରିବେ ମୁଁ ଗୋଟେ ଗୋଟେ ଏମିତି ଭିଡ଼ିଓ ଛାଡ଼ିବି ଆଉ ପାର୍ଟ ପାର୍ଟ କରିକି ଆଉ ଦେଖନ୍ତୁ ଚାଲନ୍ତୁ ଯିବା